ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଜ୍ଞାନ ଦର୍ଶନ ପରିଷଦର ଆଧ୍ୟାତ୍ମିକ ଚ୍ୟାନେଲର ସମସ୍ତ ଭକ୍ତ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବିଚାର କରିବା ଯେ ଆମେ ଯେଉଁଭଳି ଭାବରେ ପିଆଜ ରସୁଣକୁ ଖାଉଛେ, ତାହା ପ୍ରକୃତିରେ କ'ଣ, ତାହା କେଉଁଠି ଆସିଲା, ସେ କାହିଁକି ଆମର ଶରୀର ପାଇଁ ଉପଯୁକ୍ତ, ଶରୀର ପାଇଁ ରୋଗକୁ ସେ ନଷ୍ଟ କରିଦେଇପାରେ, ଶରୀର ପାଇଁ ଉପଯୁକ୍ତ, କିନ୍ତୁ ଆଧ୍ୟାତ୍ମିକତାରେ ଦେଖିବାକୁ ଗଲେ ପିଆଜ ରସୁଣ ହେଉଛି ଅଶୁଦ୍ଧ। କାରଣ ସିଏ ତାର ଜନ୍ମ ବିଷୟରେ ଆସନ୍ତୁ ଆଲୋଚନା କରିବା। ଯେତେବେଳେ ସମୁଦ୍ର ମନ୍ଥନ, ଆପଣ ମନେ ପକାନ୍ତୁ, ସମୁଦ୍ର ମନ୍ଥନରୁ ଅମୃତ ଯେତେବେଳେ ବାହାରିଲା, ସେ ଅମୃତକୁ ପାନ କରିବା ପାଇଁ ଦେବତା ଏବଂ ଅସୁରମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଲା। ଦେବତା ଅସୁରଙ୍କ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଯାଇ ଭଗବାନ ବିଷ୍ଣୁ ମୋହିନୀ ଅବତାର ଧାରଣ କଲେ। ମୋହିନୀ ରୂପରେ ସେ ଦେବତାମାନଙ୍କୁ ଅମୃତ ବାଣ୍ଟିବା ବେଳେ ଏ କଥାକୁ ଅନୁଧ୍ୟାନ କରିଥିଲେ ରାହୁ। ରାହୁ କ'ଣ କଲେ ନା, ନିଜ ରୂପ ବଦଳେଇ ଯେତେବେଳେ ଯାଇ ଦେବତାମାନଙ୍କ ପଙ୍କ୍ତିରେ ବସି ଅମୃତକୁ ପାନ କରିଦେଲେ। ଅମୃତ ପାନ କରିବା ସମୟରେ ଏ କଥାକୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେଖିଲେ। ସୂର୍ଯ୍ୟ ଚନ୍ଦ୍ର ଯେତେବେଳେ ଯାଇକି ପ୍ରଭୁଙ୍କୁ କହିଲେ, ପ୍ରଭୁ ତାଙ୍କ ସୁଦର୍ଶନ ଚକ୍ରକୁ ନିର୍ଦ୍ଦେଶ ଦେଲେ। ସୁଦର୍ଶନ ଚକ୍ର ଯାଇ ଯେତେବେଳେ ଗଳା କାଟିଦେଲା ରାହୁର, ସେତେବେଳକୁ ଗଳା ତଳକୁ ତ ଅମୃତ ଚାଲି ଯାଇଥିଲା। ଯେତେବେଳେ ଗଳା କାଟିଲା, କିଛି ଅମୃତର ବିନ୍ଦୁ ଆଉ ରାହୁର ରକ୍ତ ଯେତେବେଳେ ଧରିତ୍ରୀ ଉପରେ ପଡ଼ିଲା, ଜନ୍ମ ନେଲା ପିଆଜ ଏବଂ ରସୁଣ। ଅମୃତରୁ ଜନ୍ମ ହେଇଥିବାରୁ, ଅମୃତର ଗୁଣ ପିଆଜ ରସୁଣ ଭିତରେ ଥିବାରୁ ତା ଭିତରେ ରହିଛି ଔଷଧୀୟ ଗୁଣ ଏବଂ ଅସୁରର ରକ୍ତ ଏବଂ ମାଂସ ସହିତ ସଂଲଗ୍ନ ହେଇ ଭୂପୃଷ୍ଠରେ ପଡ଼ିକି ଜନ୍ମ ହେଇଥିବାରୁ ଔଷଧୀୟ ଗୁଣ ସହିତ ପିଆଜ ରସୁଣ ଭିତରେ ତମ ଗୁଣ ମଧ୍ୟ ରହିଛି ବା ଔଷଧୀୟ ଗୁଣ ସହିତ ଆସୁରୀୟ ଗୁଣ ମଧ୍ୟ ଅଛି। ସେଇଥିପାଇଁ ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ବା ଧର୍ମ ଅନୁକରଣ ଯେଉଁମାନେ କରନ୍ତି, ତାକୁ ଗ୍ରହଣ କଲେ ତାମସିକ ଗୁଣ ଜାତ ହେବ। ଏଥିପାଇଁ ରସୁଣ ଏବଂ ପିଆଜକୁ ପବିତ୍ର ବା ଶୁଦ୍ଧ ମାନାଯାଏ ନାହିଁ। ତାକୁ ଅଶୁଦ୍ଧରେ ଭଗବାନଙ୍କର ଯେଉଁମାନେ ହରିଭକ୍ତି ଭକ୍ତ ପ୍ରେମୀ, ଯେଉଁମାନେ ଭକ୍ତ, ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ସେମାନେ ପିଆଜ ରସୁଣ ଗ୍ରହଣ କରନ୍ତି ନାହିଁ। କାରଣ ସେଥିରେ ତାମସିକ ଗୁଣ, ଅସୁର ରକ୍ତର ଏବଂ ମାଂସର ସଂମିଶ୍ରଣରେ ଯେଉଁ ତାମସିକ ଗୁଣ ଅଛି, ସେଥିରେ ସ୍ଥାନ ପାଇଛି। ସେଥିପାଇଁ ପିଆଜ ରସୁଣକୁ ଆଧ୍ୟାତ୍ମିକ ଭୋଜନରେ ବର୍ଜିତ କରାଯାଇଛି। ଜୟ ଜଗନ୍ନାଥ। ଆପଣ ବିଚାର କରିବେ କ'ଣ କରିବେ।